ଆଜି ଅର୍ଥାତ୍ ଡିସେମ୍ବର 7ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ଜାରି ରହିଛି। ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦ୍ୱିତୀୟ ଓଭରରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ବଲ୍ ଲାଗିବାରୁ ବାମ ହାତରୁ ରକ୍ତସ୍ରାବ ହେବାକୁ ଲାଗିଲା ଓ ତାଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଥିଲା। ଆଘାତ ଗୁରୁତର ଥିବା ଜଣାପଡ଼ିଛି। ରୋହିତ ଶର୍ମା ମଇଦାନରୁ ବାହାରକୁ ଯାଉଥିବା ବେଳେ ତାଙ୍କ ହାତରୁ ରକ୍ତସ୍ରାବ ହେଉଥିଲା। ଦ୍ୱିତୀୟ ଓଭରର ଚତୁର୍ଥ ବଲ୍ରେ ଏହିପରି ଘଟିଥିଲା କି ଯେତେବେଳେ ଅନାମୁଲ ଏକ ସଟ୍ ମାରିଥିଲେ ଓ କ୍ୟାଚ୍ ନେବା ସମୟରେ ରୋହିତ ଶର୍ମାଙ୍କୁ ନିଜ ହାତରେ ଆଘାତ ଲାଗିଥିଲା। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ ତେବେ ତାଙ୍କୁ ଏକ୍ସ-ରେ ପାଇଁ ଡାକ୍ତରଖାନା ପଠାଯାଇଛି। ରୋହିତ ଶର୍ମା ସଙ୍ଗେ ସଙ୍ଗେ ରକ୍ତ ଝରୁଥିବା ହାତ ଧରି ମଇଦାନ ଛାଡ଼ି ଚାଲିଯାଇଥିଲେ ଏବଂ ଫିଲ୍ଡିଂ ପାଇଁ ତାଙ୍କ ସ୍ଥାନରେ ରଜତ ପାଟିଦାର ଆସିଥିଲେ।